ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇଛି। ତାମିଲନାଡ଼ୁର ଫେମସ୍ ଫୁଡ଼୍ ରସମ। ଯିଏ ଆକୁ ଖାଇଛି, ସିଏ ଜାଣିଛି କେତେ ଟେଷ୍ଟ ଲାଗେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ମେଡ଼୍ କୁକିଂକୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନୂଆ ରେସିପି। ମୁଁ ଏଠି ନେଇଛି ଟମାଟୋ, ତେନ୍ତୁଳି, ରସୁଣ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର। ଏଠି ଦେଖନ୍ତୁ, ମୁଁ ତେନ୍ତୁଳି କେମିତି ପାଣିରେ ବତୁରେଇ ଦେଇଛି। ବତୁରି ଗଲା ପରେ ମୁଁ ତାକୁ ଚକଟିକି ରସ ବାହାର କରିଦେବି। ଏଠି ମୁଁ ରସୁଣ, ଶୁଖିଲା ଲଙ୍କା, ଜିରା, ଗୋଲମରିଚ ଆଉ ଭୃସଙ୍ଗ ପତ୍ର ଆକୁ ମୁଁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ଯେଉଁଟାକି ପାଣି ମୁଁ ଦେବିନି। ଏଇ ଟାଇପ୍ର, ଏମିତି ଦରଦର ଟାଇପ୍ର ଆପଣ ରଖିବେ, ଖଣ୍ଡ ଖଣ୍ଡ ଟାଇପ୍ର ରଖିବେ। ଦେଖିପାରୁଥିବେ ମୁଁ ଆକୁ କେମିତି ରଖିଛି। ଏଇ ଟାଇପ୍ର ଆପଣ ଆକୁ ରଖିବେ। ତାପରେ ମୁଁ ଏଠି କିଛି ହେଙ୍ଗୁ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି, ତା ରସ ଏମିତି ବାହାର କରିଦେଲି ଆଉ ଏଠି କିଛି ତେଲ ନେଇଛି। ବର୍ତ୍ତମାନ ମୁଁ ଏବେ କରେଇ ବସେଇଲି ଗ୍ୟାସ୍ରେ। ମୁଁ ଏବେ କିଛି ତେଲ ପକାଇଲି। ତେଲ ପକାଇଲା ପରେ ଏବେ ଶୁଖିଲା ଲଙ୍କା ପକାଇବି ଗୋଟେ। ଶୁଖିଲା ଲଙ୍କା ଟିକେ ପକାଇଲା ପରେ ସୋରିଷ ପକାଇବି। ସୋରିଷ ଫୁଟି ଆସିଲା ପରେ ମୁଁ ଏବେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ପକାଇଦେବି। ଟମାଟୋକୁ ଆମେ ଟିକେ କଷିଦେବା, ଯେହେତୁ ତା'ର କଞ୍ଚା ଯେଉଁ ସ୍ମେଲଟା ଆସେ, ସେ ସ୍ମେଲଟା ଯେମିତି ଆଉ ନ ରହିବ। ତାକୁ ଟିକେ କଷିଦେବା ଭଲ କି। ଟିକିଏ କଷି ହେଇ ଆସିଲା ପରେ ମୁଁ ଏବେ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଯେଉଁ ରଖିଥିଲି, ଯେଉଁ ଖଣ୍ଡ ସବୁ ରସୁଣ ହରିକା ସବୁ ରଖିଥିଲି, ତାକୁ ମୁଁ ଏବେ ପକାଇଦେବି। ଟିକେ ମୁଁ ଆକୁ ଭଲକି ଟିକେ କଷିଲା ଟାଇପ୍ର କରିଦେବି। ଇଏ ଟିକେ ହେଇ ଆସିଲା ପରେ ଦେଖନ୍ତୁ, ଟିକେ ଆକୁ 2-3 ମିନିଟ୍ ପାଇଁ ମୁଁ ଆକୁ କଷିବି। ଇଏ ଏବେ ହେଇ ଆସିଲାଣି। ତାପରେ ମୁଁ ଯେଉଁ ତେନ୍ତୁଳି ରସ ରଖିଥିବି, ତାକୁ ମୁଁ ଏବେ ଆଡ଼୍ କରିଦେବି। ଟିକେ ଆପଣ ପାଣିଆ ଟାଇପ୍ର କରିବେ, ଯେଉଁଟାକି ଏଇଟା ସୁପ୍ ଟାଇପ୍ର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ କଲେ। ତାକୁ ମୁଁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ କିଛି ଗୋଲମରିଚକୁ ଟିକେ ଖଣ୍ଡ ଖଣ୍ଡ କରି ଛେଚିଥିବି, ତାକୁ ମୁଁ ଏବେ ପକାଇଦେବି। ଆଉ କିଛି ଫୁଟିଗଲା ପରେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଆମର ହେଇ ଆସିଲାଣି ରସମ। ଦେଖିପାରୁଥିବେ କେମିତି ହେଇଛି ପୁରା। ଆଉ ଆକୁ ଯେତେବେଳେ ଆପଣ କରିବେ, ଟିକେ ଥଣ୍ଡା ହେଇଥିବ ଆପଣଙ୍କୁ କି ନର୍ମାଲ୍ ବି, ଆପଣ ସବୁବେଳେ ବି ଆପଣ ଚାହିଁଲେ ଆକୁ କରିପାରିବେ। ଭାତରେ ଖାଇପାରିବେ, ବରାରେ ଆପଣ ଖାଇପାରିବେ ଆଉ ଏତେ ବଢ଼ିଆ ଲାଗେ, ଯେଉଁଟାକି ଆମକୁ ଥଣ୍ଡା ଯଦି ହେଇଥିବ, ଯେହେତୁ ଏଥିରେ ରସୁଣ ରହୁଛି, ଭୃସଙ୍ଗ ପତ୍ର ରହୁଛି, ଜିରା ରହୁଛି, ଗୋଲମରିଚ ରହୁଛି, ଆମର ଥଣ୍ଡାଟା ଇଏ ପୁରା କାଟିଦିଏ। ଆପଣମାନେ ବି ଆକୁ ଘରେ ବନାନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ରସମ ରେସିପି, ତାମିଲନାଡ଼ୁର ଫେମସ୍ ଫୁଡ଼୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।